ଭଲ ୱିକେଣ୍ଡ ଟା ଏପରି ରୁମ୍ ସୋଫାରେ କଟିଯିବ କିଏ ବା ଜାଣିଥିବ। ୱେଲକମ୍ ଟୁ ମାଇ ଆନାଦର ନ୍ୟୁ ବ୍ଲଗ୍। ଆଜି ଶନିବାର ତେଣୁକରି ଆଜି କାମ ଫାମ ମାନେ ବହୁତ କାମ ଅଛି। ରୋଷେଇଟା ଫାଷ୍ଟ ଯାଇକି ଆଜି ପ୍ରସାଦ ଏକା ସହିତ ମିଶିକି ଆଜି କରିଦେଉଛି, ତାପରେ ଦେଖିବା ଗୋଟେ ଗୋଟେ କାମ। ବୁଟଟିକୁ ଆଜି ପୁରା ବ୍ଲିଚିଂ ପାଉଡର ଦେଇକି ପୁରା ଧୋଇଦେଲେ, ପାଣି ପୁରା ଗରମ ହେଇଯାଇଥିବାରୁ ସେଥିପାଇଁ ଆମେ ଚାଉଳକୁ ଆଣିକି ପ୍ରଥମେ ଢାଳିଦେଲୁ। ତାପରେ ବୁଟ ଡାଲି ଯେତେବେଳେ ସିଟି ମାରିଦେଲେ ସେଥିପାଇଁ ଯଥା ଶୀଘ୍ର ଡେରି ନ କରି ତା ପାଇଁ ମସଲା ଫସଲା ସବୁ ରେଡି କରିଦେଲୁ। A few moments later. ପ୍ରଥମେ ତେଲ ପକେଇଦେଲୁ, ତେଲ ଗରମ ହେଇଯିବାରୁ ତାପରେ ଜିରା ଫୁଟଣ ସବୁ ପକେଇଦେଲୁ, ତାପରେ ମସଲା ପକେଇ ଦେଇକି ଟିକେ ସମୟ ଘାଣ୍ଟିଦେଲୁ। କିଛି ସମୟ ହେଇସାରିଲା ପରେ ତାପରେ ସେଠି ପିଆଜ ଆଡ୍ କରିଦେଲୁ, ଆଉ ତାପରେ ବିଲାତି। କଞ୍ଚା ବୁଟ ମୁଗ ବିନା ଲେମ୍ବୁ ଲଙ୍କାରେ ଖାଇବା ଅସମ୍ଭବ, ତେଣୁକରି ଅସମ୍ଭବକୁ ସମ୍ଭବ କରିବା ପାଇଁ ଆମେ ଚାଲିଗଲୁ ଆଣିବା ପାଇଁ ଲେମ୍ବୁ ଲଙ୍କା। ତାପରେ ନେଇ ଆସିକି ସେଗୁଡ଼ିକ କଟ କଟ କରିକି ପିସ୍ ପିସ୍ କରିକି କାଟିଦେଲୁ। ଟେଷ୍ଟକୁ ଦୁଇଗୁଣିତ କରିବା ପାଇଁ ସେଥିରେ ଟିକେ ମିକ୍ସଚର ପକେଇଦେଲୁ, ତାପରେ ଦବେଇକି ଖାଇଦେଲୁ। ଖାଇସାରିବା ପରେ ପ୍ରସାଦ ଅଫିସକୁ ବାହାରି ପଡ଼ିଲା। ଆଉ ତାପରେ ମୁଁ ରୁମ୍ ସଫାରେ ଲାଗି ପଡ଼ିଥିଲି। ରୁମ୍ ସଫା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଶ୍ରପାମାନଙ୍କର ବଂଶ ବୃଦ୍ଧିକୁ ଦମନ କରିବା। ସେଥିପାଇଁ ମୋତେ ଆଜି ଏହି ରଣକ୍ଷେତ୍ରକୁ ଓହ୍ଲାଇବା ପାଇଁ ପଡ଼ିଥିଲା। ତାପରେ ସଫା ସାରିକି ମୁଁ ଡବା ଗୁଡ଼ିକୁ ପୁରା ସୁନ୍ଦରିଆ ଭାବରେ ସଜାଇ ଦେଲି। ତାପରେ ଚାଲିଲି କାନ୍ଥ ଗୁଡ଼ାରେ ଯେଉଁ ମନ୍ଧ ଗୁଡ଼ା ଅଛି ସେଗୁଡ଼ାକୁ ସଫା କରିବା ପାଇଁ। ତାପରେ ସେଗୁଡ଼ା ସଫାସୁତୁରି କରିଦେଇ ତାପରେ ମୁଁ ବାହାରି ପଡ଼ିଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ଦେଖିଲା ବେଳକୁ ଗୋଟେ କେତେ ସୁନ୍ଦରିଆ ପ୍ରଜାପତିଟେ ଏଠି ଆସିକି ବସିଛି। ତାକୁ ଦେଖିକି ସେ ଡରିକି ଉଡ଼ିଗଲା। ତାପରେ ଜୋରରେ ଭୋକ ଲାଗିବାରୁ ତାପରେ ମୁଁ ଲଞ୍ଚ ଟି ଖାଇ ଦେଇଥିଲି। ପୁରା ବାହାଘର ପାଇଁ ପୁରା ରେଡି ତ? ପ୍ରସାଦ ଦାଦା ଦାଦାକୁ ତ ପୁରା ଜୁତା ଫୁତା ପିନ୍ଧିକି ଚଢିଗଲେ ବେଡ୍ ଉପରକୁ। ରେଡି ପୁରା।